ସୁଯୋଗ ଦେଲେ ଏବଂ କହିବାର ବି ମଧ୍ୟ ସୁଯୋଗ ଦେଲେ ଏବଂ ମାନ୍ୟବର ବିରୋଧୀ ଦଳ ନେତା କହିବା ଛନ୍ଦ ଏଠି ଉଲ୍ଲେଖ କଲେ 50 ବର୍ଷ ହେଲା ଶାସନ କରିଛନ୍ତି କେନ୍ଦ୍ରରେ 50 ଲକ୍ଷ କଥା କହୁଥିଲେ ତମେ ଶୁଣ ବସିକି କୁହନି ତମେ କହିବା ପରେ ଆମେ ଚୁପ୍ ନା ବସିଥିଲୁ ଆପଣ ଲିଡର ଅଫ୍ ଅପୋଜିସନ ସ୍ପିକର ସାର୍ ମୁଁ କହିବାକୁ ଚାହେଁ ବିଜେଡି ବିଜେପି 9 ବର୍ଷ ମିଶିକି ଶାସନ କଲ ମାତ୍ର ଏବଂ ଦୀର୍ଘ ବର୍ଷ ଧରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇ ସରକାରକୁ 2014 ଆସିଲା ପରେ ରାଜ୍ୟରେ 90-10% ଥିଲା 90% କେନ୍ଦ୍ର ସରକାର ଦଉଥିଲା 10% ଦଉଥିଲା ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ତମେ ଆସିଲ ତମେ ଆସିକିରି 40-60 ଯୋଜନା କଲ ନମ୍ବର 1 ନମ୍ବର 2 କେପିକେ ଯୋଜନାରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଆଜି ସେ କେପିକେ ଯୋଜନାକୁ ଉଚ୍ଛେଦ କଲ ଆଇଏମ୍ପି ଯୋଜନା ତାକୁ ବି ଉଚ୍ଛେଦ କଲ ବିଏସ୍ଏଫ୍ ଯୋଜନା ତାକୁ ବି ଉଚ୍ଛେଦ କଲ ଏ ରାଜ୍ୟର ବିକାଶ ପାଇଁ ଗରିବ କେମିକ ଅଞ୍ଚଳର ବିକାଶ ପାଇଁ ଆଦିବାସୀ ଦଳିତ ଖଟିଖିଆ ମଜଦୁର ବିକାଶ ପାଇଁ କେନ୍ଦ୍ର ସରକାର ଯୋଜନା ଦେଇଥିଲେ କଂଗ୍ରେସ ସରକାର ସମୟରେ ଉପସରକାର ସମୟରେ ତାକୁ ତମେ ଉଚ୍ଛେଦ କରିଛ ସ୍ପିକର ସାର୍ ମୁଁ କହିବାକୁ ଚାହେଁ ଆଜି ପ୍ରଧାନମନ୍ତ୍ରୀ ଆବାସ ଇଏ ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀ ସମୟରେ ଆରମ୍ଭ ହେଇଥିଲା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାଁରେ ତାକୁ ତମେ ଉଚ୍ଛେଦ କଲ ଇନ୍ଦିରା ଆବାସ ଯୋଜନା ତାକୁ ନା ପରିବର୍ତ୍ତନ କର ସେଥିପାଇଁ ଗ୍ରାମ ନିର୍ମାଣ ରାଜ୍ୟ ନିର୍ମାଣ ପାଇଁ ସ୍ୱଚ୍ଛ ଭାରତ ତମେ ତା ନା ପରିବର୍ତ୍ତନ କରି ସ୍ୱଚ୍ଛ ଭାରତ କଲ ନୂଆଟେ କଣ କରିଛ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ କେନ୍ଦ୍ର ସରକାର ଯେତେବେଳେ ଉପସରକାର ସରକାର ବସିଲା ତାକୁ ନା ପରିବର୍ତ୍ତନ କରିନି ଏ ରାଜ୍ୟ ସରକାର ମଧ୍ୟ କୌଣସି କ୍ଷେତ୍ରରେ ମୁଁ ଆପଣଙ୍କୁ କହିବି କେନ୍ଦ୍ର ଯୋଉ ଅର୍ଥ ଦଉଥିଲା କେନ୍ଦ୍ର ଯୋଉ ନ୍ୟାୟ ନିଷ୍ପତ୍ତି ନେଇଥିଲା ତାକୁ ପରିବର୍ତ୍ତନ କରିଥିଲେ ତମାମ ବିଜେପି ସରକାର ଆସିଲା ପରେ କେନ୍ଦ୍ରର ଯେତେ ଯୋଜନା ଥିଲା ତାକୁ ନା ପରିବର୍ତ୍ତନ କରି ମୋ ସରକାର ମୁଁ ଦଉଛି ବୋଲି କହୁଛି ଏକ ଦୁର୍ଭାଗ୍ୟଜନକ କଥା ମୁଁ ବିଜେପି ଅପୋଜିସନ ଲିଡରକୁ ଅନୁରୋଧ କରିବି ସାର୍ ଇନ୍ଦିରା ଗାନ୍ଧୀ ନାମ ଥିଲା ଇନ୍ଦିରା ଗାନ୍ଧୀ ଗାନ୍ଧୀ ପରିବାର ଦେଶକୁ ସହିଦ ପରିବାର କହିବା ଦେଖି ହବନି ଇତିହାସର ପରିବାର ତାକୁ ନା ପରିବର୍ତ୍ତନ କରି ତମେ ପ୍ରଧାନମନ୍ତ୍ରୀ ନାଁ ଲଗେଇଛ ଏବଂ କିଏ ବିଜେପିର ଅଛି ବିଜେପିର କିଏ ରାଜ୍ୟରେ କେନ୍ଦ୍ରରେ ଅଛି ଯୋଉଟାକି ସହିଦ ପରିବାର ଏକଥା କୁହନ୍ତୁ କିନ୍ତୁ ଆମେ ଚୁପ୍କିରେ ବସିଛୁ ଆମକୁ ଆକ୍ଷେପ କରି କହିବା ଇଏ ଏକ ନିନ୍ଦନୀୟ ଘଟଣା ଥ୍ୟାଙ୍କ ୟୁ ସାର୍